ଦେଖ ଆଜିର ଏହି ଦୌଡ଼ା ଦୌଡ଼ି ଦୁନିଆରେ ଆମେ ସବୁକିଛି ପାଇବାକୁ ଚେଷ୍ଟା କରୁଛୁ, କିନ୍ତୁ କେଉଁଠି ନା କେଉଁଠି ଆମେ ନିଜକୁ ହଜେଇ ଦେଉଛୁ। କେତେବେଳେ ସୋସିଆଲ ମିଡ଼ିଆର ଦେଖାଣିଆ ଚେହେରା ତ କେତେବେଳେ ନିଜର ପରିସ୍ଥିତି ଆମକୁ ଭିତରୁ ଦୁର୍ବଳ କରିଦିଏ। ଆମେ ବାହାରୁ ତ ସୁନ୍ଦର ଦେଖାଯିବାକୁ ଚେଷ୍ଟା କରୁ, କିନ୍ତୁ ଭିତରର ସେଇ ଅଶାନ୍ତିକୁ କେମିତି ଦୂର କରିବା ତାହା ବୁଝିପାରୁନାହୁଁ। ତ ଶୁଣ, ହଜାର ହଜାର ବର୍ଷ ପୂର୍ବେ କୁରୁକ୍ଷେତ୍ରର ମଇଦାନରେ ଅର୍ଜୁନ ମଧ୍ୟ ଏମିତି ଦ୍ୱନ୍ଦ୍ୱରେ ଥିଲେ। ତ ସେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଥିଲେ ଉଦ୍ଧରେଦାତ୍ମନା ମାନ, ଅର୍ଥାତ୍ ନିଜକୁ ନିଜେ ଉଦ୍ଧାର କର। ଆଜିର ଏହି ଡିଜିଟାଲ ଦୁନିଆରେ ମଧ୍ୟ ଏହା ଲାଗୁ ହେଉଛି। ଦେଖ, ତମକୁ ନିଜର ପରିଚୟ ବାହାରେ ନୁହଁ, ବରଂ ନିଜର କର୍ମ ଏବଂ ଭାବନା ଭିତରେ ଖୋଜିବାକୁ ପଡ଼ିବ। ସୋ ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ତମ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଏହି ଭିଡ଼ିଓ ମୋ ୟୁଟ୍ୟୁବ୍ କ୍ୟାରିୟରର ଫାଷ୍ଟ ଭିଡ଼ିଓ। ତ ଜାଣିନି ତମକୁ ଭଲ ଲାଗୁଛି କି ନାହିଁ, ହେଲେ ଶୁଣ, ଆଗକୁ ମୁଁ ମୋ ଚ୍ୟାନେଲ ମାଧ୍ୟମରେ ଏହି ଆଧୁନିକ ଜୀବନ ଶୈଳୀ ଏବଂ ପ୍ରାଚୀନ ଆଧ୍ୟାତ୍ମିକତାକୁ ଏକାଠି କରି ତମ ସମସ୍ତଙ୍କୁ କିଛି ତଥ୍ୟ ଦେବାକୁ ଚେଷ୍ଟା କରିବି। ଆଉ ତା ସହ ଏହି ଚ୍ୟାନେଲରେ ଆମେ କଥା ହେବା ମାନସିକ ଶାନ୍ତି, ସଫଳତା ପାଇଁ ସଠିକ୍ କର୍ମ ଏବଂ ନିଜକୁ ଭଲ ପାଇବାର କଳା ବିଷୟରେ। ତା ସହ ଆମେ ଶିଖିବା ଶ୍ରୀମଦ୍ ଭଗବତ ଗୀତାର ସେହି ଗୂଢ଼ ରହସ୍ୟ, ଯାହାକୁ ଆପଣ ନିଜ କ୍ୟାରିୟର କିମ୍ବା ବ୍ୟକ୍ତିଗତ ଜୀବନରେ ବ୍ୟବହାର କରି ଜୀବନକୁ ଏକ ନୂଆ ମୋଡ଼ ଦେଇପାରିବେ। ତ ଏବେ ମୋ କଥା ଟିକେ ଧ୍ୟାନରେ ଶୁଣ। କହିବି, ଏଇଟା ମୋ ଚ୍ୟାନେଲର ଇଣ୍ଟ୍ରୋ ଭିଡ଼ିଓ ଥିଲା। ଆଜି ଏହି ନୂଆ ବର୍ଷର ଏହି ଶୁଭ ମୁହୂର୍ତ୍ତରେ ମୁଁ କେବଳ ଏକ ୟୁଟ୍ୟୁବ୍ ଚ୍ୟାନେଲ ଆରମ୍ଭ କରୁନାହିଁ, ବରଂ ନିଜ ଜୀବନର ସମସ୍ତ ଅନୁଭୂତିକୁ ତମ ସମସ୍ତଙ୍କ ଆଗରେ ରଖିବାକୁ ଚାହୁଁଛି। ସୋ ମୋ ସହ ଯୋଡ଼ି ହେଇକି ରହିବାକୁ ଚାହୁଁଛ ଯଦି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ଲାଷ୍ଟ ଯାଇ ମୋ ସହ ଥିବାରୁ ସମସ୍ତଙ୍କୁ ଧନ୍ୟବାଦ।